ପରିଚୟ ଟିକେ ରଖିବେ। ମୋ ନାଁ ଆରତୀ ଖୁଣ୍ଟିଆ। ଗ୍ରାମର ମୋର ପଲନାମ ଗ୍ରାମ ପଞ୍ଚାୟତ। ଏଇ ମଙ୍ଗଳା ମାଙ୍କର ବର୍ଷ ବର୍ଷ ଆମର ବହୁତ ଇଷ୍ଟ ଦେବତା ସେ ମଙ୍ଗଳା ମାଙ୍କର ଆଉ ବହୁତ ପ୍ରତ୍ୟେକ ଠାକୁର ବହୁତ ଭଲ ଲାଗେ। ଆମେ ପ୍ରତିଦିନ ଆସୁ, ମନ୍ଦିରକୁ ଆସୁ। ବହୁତ ଆମକୁ ବହୁତ ଭଲ ଲାଗେ। ବର୍ଷ ବର୍ଷ ବହୁତ ଆମର ଗୋଟେ ଏଇଟା ମାଙ୍କର ଜନ୍ମଦିନ, ଜନ୍ମର ଉତ୍ସବ ହୁଏ। ବହୁତ ଖୁସି ହେଇ ଆମର ଉପାସ କରି ବହୁତ ବଡ଼ ଲୋକ ଆସନ୍ତି ତ ବହୁତ ଖୁସି ଲାଗେ। ଆଚ୍ଛା, ଠିକ ଅଛି। ଆପଣଙ୍କର ଶୁଣୁଥିଲେ ଯେ ମାଙ୍କର ଭକ୍ତି ଭାବ ଓ ଶ୍ରଦ୍ଧା ବିଷୟରେ ଯେ ଭକ୍ତଙ୍କ ଠାରୁ ଶୁଣୁଥିଲେ। ଆମେ ମା ପଚାରିମୁ ଯେ ଯୋଉ ବାତ୍ୟା ଆସୁଛି, ସେ ବାତ୍ୟା ବିଷୟରେ ମାଙ୍କ ପାଖରେ କଣ ଆପଣ ପ୍ରାର୍ଥନା କରିବେ ଯେ ବାତ୍ୟା ଯୋଉ ରୂପ ନଉଛି, ଯୋଉ ନ୍ୟୁଜ ଦେଖୁଛନ୍ତି, ଯାହା ଖବର ମିଳୁଛି, ବାତ୍ୟା ଯେତେ ଯୋଉ ମାନେ ବାନ୍ଧୁଛି, ତା ପାଇଁ କଣ କହିବେ? ଠାକୁରଙ୍କୁ କଣ ଜଣେଇବେ? ଆମେ ଠାକୁର ଯଦି ପ୍ରାର୍ଥନା କରିବୁ, ବାତ୍ୟା ଦାନା ଭାଙ୍ଗୁଛି ଆମ ଯାଜପୁର ବାତ୍ୟା ଆସୁଛି, ମାଙ୍କ ଆଶୀର୍ବାଦରୁ ଦୟାରୁ ସେ ପଳଉ। ଶୁଣୁଥିଲେ, ଭକ୍ତ କହୁଛନ୍ତି ଯେ ମାଙ୍କ ପାଖରେ ଆଜି ପ୍ରାର୍ଥନା କରିଛନ୍ତି ବାତ୍ୟା କେମିତି ଦୁର୍ବଳ ହେଇଯାଉ, ଯେ ଜନଜଗତରେ କ୍ଷତି ନ କରୁ। ଧନ୍ୟବାଦ।